ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସିଥିବା 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୈନିକ କର୍ମଚାରୀ ନିଜର ବ୍ୟକ୍ତିଗତ ଆକାଉଣ୍ଟରେ ଜମା କରି ହଡ଼ପ କରିଛନ୍ତି ଓ ସେ ଟଙ୍କାକୁ ସରକାରୀ ଖାତାକୁ ଫେରାଇବାର ନାମ ମଧ୍ୟ ନେଉନାହାନ୍ତି। ଏହି ବିଷୟରେ ପ୍ରଘଟ ହୋଇଯିବା ଭୟରେ ଉପରିସ୍ଥ ଅଧିକାରୀମାନେ ସେ କର୍ମଚାରୀଙ୍କ ପାଖରେ ନେହୁରା ହେଉଥିଲେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଫଳରେ ସରକାରୀ ଯୋଜନା କାର୍ଯ୍ୟକାରିତାରେ ବାଧକ ହେଉଛି। ଏହି ସମ୍ପର୍କରେ ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇସାରିଥିଲେ ମଧ୍ୟ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କାହିଁକି ନିଆଯାଇ ନାହିଁ। ଏହି ବିଷୟଟିକୁ ଭିଜିଲାନ୍ସ କିମ୍ବା ଉପରିସ୍ଥ ପୋଲିସ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ଭଦ୍ରକ ମାନବିକ ଅଧିକାର ସୁରକ୍ଷା ଭଦ୍ରକ ଶାଖାର ମୁଖିଆ ରାଜଲକ୍ଷ୍ମୀ ମହାପାତ୍ର, ଚିତ୍ରାଳୀ ଖିଲାର, ଲିପିକା ବାରିକ, ବମକେଶ ମହାନ୍ତିଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ପ୍ରଥମେ ଭଦ୍ରକ ଉପଜିଲ୍ଲାପାଳ ପୀତବାସ ସାମଲ ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ADM ଡକ୍ଟର ପ୍ରଦୀପ କୁମାର ଖୁଣ୍ଟିଆ ଏହି ସମ୍ପର୍କରେ ଅବଗତ କରାଇ ଦାବିପତ୍ର ପ୍ରଦାନ କରିଥିଲେ। ମୁଁ ତ ଆଜି ଜାଣିବାକୁ ପାଇଲି, ଆଗରୁ ଏ ବିଷୟରେ ମୁଁ ବିଶେଷ ଅବଗତ ନୁହଁ। ମୁଁ ବର୍ତ୍ତମାନ ADO ମେଡ଼ିକାଲ ଅଛି, ତେଣୁ ମୁଁ ଏ CDMକୁ ଏ ବିଷୟରେ ଡିଟେଲ କହିବି, ସେ ଅନୁସାରେ ସେମାନେ ଇନକ୍ୱାରି କରିବେ କି ତା ଭିତରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୁଁ ଏ ବିଷୟରେ ଡିଟେଲ କିଛି କହିପାରିବି, ମୁଁ CDMକୁ ଏ ବିଷୟରେ ଜଣେଇବି, ଏ ବିଷୟରେ ଡିଟେଲ ଜିନିଷଟା ଜଣେଇବି, ଜଣେଇକି ତା ଏଗେନଷ୍ଟରେ କ'ଣ କରିହେବ, ତାଙ୍କର ଇନକ୍ୱାରି ଚାଲିଛି କି ନାହିଁ ଡିଟେଲ ତା ଭିତରେ ଇଏ କରିକି ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣମାନେ କିଛି ଦିନ ହେବ ଶୁଣୁଛନ୍ତି କି ଭଦ୍ରକ ମେଡ଼ିକାଲରେ ଆପଣ ଟଙ୍କା ହେରଫେର ହେଇଛି ମ୍ୟାଲେରିଆ ଡିପାର୍ଟମେଣ୍ଟରେ, ଯେଉଁଟାକି ପବ୍ଲିକ ସମସ୍ତ ଭଦ୍ରକବାସୀ ଜାଣିସାରିଲେଣି, କାରଣ ସୋସିଆଲ ମିଡ଼ିଆରେ ସେ ଜିନିଷଟି ଘୁରି ବୁଲୁଛି। ପ୍ରଥମ ତ ଆମ ନଜରକୁ ସେଇଟା ଆସିଥିଲା, ଦ୍ୱିତୀୟତଃ ଆମ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ବି ଜାଣିବାକୁ ପାଇଲୁ ଯେ ଟଙ୍କା ହେରଫେର ହେଇଛି। ଟଙ୍କାଟେ ନୁହଁ କି 2 ଟଙ୍କା ନୁହେଁ, 17 ଲକ୍ଷ ଟଙ୍କା ହେରଫେର ହେଇଛି, ଯେଉଁଟାକି ଆପଣ ବିଗତ ଦିନରେ ଶୁଣିଥିବେ। ଗୋଟେ ସାଧାରଣ ଗରିବ ଲୋକ ଗୋଟେ ରାସନ କାର୍ଡ଼ ଯଦି ପାଉଥିଲା, ଯଦି ତା'ର ଗୋଟେ ବଖରା ଛାତ ଘର ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ହିସାବରେ ତା ରାସନ କାର୍ଡ଼ କଟା ହେଉଥିଲା, ଗଭର୍ଣ୍ଣମେଣ୍ଟ ଭାଲ୍ୟୁଏସନ୍ ହିସାବରେ ଯେତିକି ଟଙ୍କାରେ ସେ ଚାଉଳ ଖାଇଥିଲା ତାକୁ ଡବଲ ପଇସା ନିଆହେଉଥିଲା। ତ ଏଠି ତ ବଡ଼ ବଡ଼ ଅଧିକାରୀମାନେ ହରି ଲୁଟ୍ କରୁଛନ୍ତି, ତ ତାଙ୍କ ପାଇଁ କିଛି କ'ଣ ପାଇଁ ପଦକ୍ଷେପ ଆମର ଜିଲ୍ଲା ପ୍ରଶାସନ ନେଉନି? ଆମେ ଏ ଜିନିଷଟା ଭାବିକି ଆଜି ବିଗତ 8 ଦିନ ପରେ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ଆଜି ଆମେ ଦେଇଛୁ ମଧ୍ୟ ଦାବିପତ୍ର। ମ୍ୟାଲେରିଆ ନିରାକରଣ ବାବଦରେ ଆସିଥିବା ଲକ୍ଷାଧିକ ସରକାରୀ ଅର୍ଥର ବେଆଇନ ତସରପାତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ସହ ମାନବିକ ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ଏହି ମାନବ ଅଧିକାର ସୁରକ୍ଷା ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରି ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବାକୁ ବାଧ୍ୟ ହେବ ବୋଲି ମାନବ ଅଧିକାର ସୁରକ୍ଷାର ସଭାପତି ରାଜଲକ୍ଷ୍ମୀ ମହାପାତ୍ର ଚେତାବନୀ ମଧ୍ୟ ଦେଇଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।